ଆମ ଦେଶର ନାମ କ'ଣ? ଉତ୍ତର ଭାରତ। ଆମ ରାଜ୍ୟର ନାମ କ'ଣ? ଉତ୍ତର ଓଡ଼ିଶା। ଆମର ଜାତୀୟ ପିତା କିଏ? ମହାତ୍ମା ଗାନ୍ଧୀ। ଆମର ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? ଉତ୍ତର 3ଟି। ଆମର ଜାତୀୟ ପତାକାରେ ଥିବା ଚକ୍ରର ନାମ କ'ଣ? ଉତ୍ତର ଅଶୋକ ଚକ୍ର। ଆମ ଦେଶ ଭାରତ କେବେ ସ୍ୱାଧୀନ ହୋଇଥିଲା? ଉତ୍ତର 1947 ମସିହା ଅଗଷ୍ଟ ମାସ 15 ତାରିଖ। ଭାରତର ରାଷ୍ଟ୍ରଭାଷା କ'ଣ? ଉତ୍ତର ହିନ୍ଦୀ। ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ଉତ୍ତର 1950 ମସିହା ଜାନୁଆରୀ ମାସ 26 ତାରିଖ। ଆମ ଦେଶର ନାମ କାହା ଅନୁସାରେ ରଖାଯାଇଛି? ଉତ୍ତର ରାଜା ଭରତଙ୍କ ନାମ ଅନୁସାରେ। ଭାରତୀୟ ସଂସ୍କୃତିର ବୈଶିଷ୍ଟ୍ୟ କ'ଣ? ଉତ୍ତର ବିଭିନ୍ନତା ଭିତରେ ଏକତା ଓ ଆଧ୍ୟାତ୍ମିକତା।